माछो पाई कालो साजिछि जीरो नेट बेआईन घेरी जोगु रासो पाई माछो वंश विस्तार सबु जानी चुबसिछि जिला प्रशासन राज्यर सर्वबृहत ह्रद चिलिकारे एबे माछंक पाई पालटिछि काल माफिया माने बेआईन घेरी करी माछो चाष करिथान्ते किंतु माछर वंश विस्तार रे एहा साजिछि बाधक एपरिकि पटुमाटी द्वारा चिलिका पोति हेबारे लागिछि 1095 वर्ग किलोमीटर ह्रदरे 225 ऊर्ध प्रजातिर माछ रहिथान्ते किंतु अवैध माछ धरा जोगु नष्ट हेउछि जैव विविधता देखन्तु अगे चिलिकार माछ लोप वंश लोप पाइबार कारण होउछि पटुमाटी चिलिकार पटुमाटी पूरा संपूर्ण भाबरे चिलिका खोला होउनि जोटा कि पटुमाटी आछि पहुँचिछि एवं नळ राजदळ पूरा संपूर्ण भाबे चिलिका को कभर करिछि जोटा कि ଚିଲିକାରେ ଯେଉଁ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେମାନଙ୍କର ମାଛ ଧରିବାରେ ବହୁତ ଅସୁବିଧା ହେଉଛି ସରକାରଙ୍କର ଯେଉଁ ନୀତି ନିୟମ ଅନୁଯାୟୀ ଚିଲିକା ଖୋଳିବା ପାଇଁ ଖନନ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ମୁଁ ଅନୁରୋଧ କରୁଛି ବାଲିପାଟପୁର ମତ୍ସ୍ୟଜୀବୀ ମହାସଂଘ ତରଫରୁ ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ କରନ୍ତୁ ଖଣ୍ଡା ଘେରି ବସିକି ସେଗୁଡ଼ା ସବୁ ଇଏ ହେଲାଣି ମତ୍ସ୍ୟଜୀବୀ ଲୋକ ବହୁତ ହଇରାଣ ହେଲେଣି ମତ୍ସ୍ୟଜୀବୀ ହଇରାଣ ହେବା ସବୁ କେରଳ ବମ୍ବେ କଟକ ସବୁ ଗଲାଣି ଜିରୋ ଲେଟ୍ ତ ସବୁ ହଇରାଣ କରୁଛି ଆଉ ଚିଲିକା ଉନ୍ନୟନ ପକ୍ଷରୁ ଅନେକ ଥର ବେଆଇନ ଜିରୋ ନେଟ୍ ଉଚ୍ଛେଦ କରାଯାଉଛି କିନ୍ତୁ ଏହାପରେ ବି ବେଆଇନ ଭାବେ ଘେରି କରାଯାଉଛି ଚିଲିକାକୁ ସଂଯୋଗ କରୁଥିବା ପାଲୁରୁ ମୁହାଣ ଓ ସାତପଡ଼ା ମୁହାଣରେ ମତ୍ସ୍ୟଜୀବୀମାନେ ଜିରୋ ନେଟ୍ ଜାଲ ପକାଉଛନ୍ତି ଫଳରେ ମାଛମାନେ ମୃତ୍ୟୁବରଣ କରୁଛନ୍ତି ଖଣ୍ଡା ଘେରି ବସିଛି ଜିରୋ ନେଟ୍ ବସିଛି ସେଥିପାଇଁ ନଈ ନାଳ ଖୋଳା ହେଉନି ସେଥିପାଇଁ ଯାଜନ ଖଟିବାକୁ ଗଲେଣି ସବୁଆଡ଼େ ଦେଖିଲା ସବୁ ଖଣ୍ଡା କିଳା ମାଳ ଚିଲିକା ଚଳି ହେଉନି ଫିଲ୍ଡ ବି ହେଇଗଲାଣି ଫିଲ୍ଡ ଘେରି ଯୁଆଡ଼େ ଭାଙ୍ଗିବା ପାଇଁ ହେଉଥିଲା ସିଏ ପୁଣି ହେଇଗଲାଣି ଜିରୋ ନେଟ୍ ବି ଭର ବସିଲାଣି ଆକ୍ଚୁଆଲି ଆମର ଯୋଉ ମୁହାଣ ଅଛି ମୁହାଣ କୃଷିକୁଲିଆରୁ ଯୋଉ ଆସିଛି ପାଲୁକେନାଲ ମୁହାଣ ବା ଏକଡେ ଆପଣ ସାତପଡ଼ା ପାଖରେ ମୁହାଣ ଦିଟା ତ ମୁହାଣ ପାଖରେ ବାରମ୍ବାର ଯୋଉ ଛୋଟ ଜାଲ ବସୁଛି ସେ ଜାଳ ଗୁଡାକ ସେଇଥିରେ ରଖି ଦଉଛନ୍ତି ମାଛ ଯେତେବେଳେ ବ୍ରିଡିଂ କରିବାକୁ ଯାଉଛନ୍ତି ସେଗୁଡା ବି ମରିଯାଉଛନ୍ତି ତା ଦ୍ଵାରା ମାଛର ଯୋଉ ସାଇଜଟି ଆଉ ବୃଦ୍ଧି ହେଇପାରୁନି ଦୁଇରେ ଯୋଉ ଜିରୋ ନେଟ୍ ଆପଣଙ୍କର ଚିଲିକାର କିଛି ସ୍ଥାନରେ ବିଭିନ୍ନ ସୋସାଇଟିର ମତ୍ସ୍ୟଜୀବୀମାନେ ବିନା କାରଣରେ ବସୁଛନ୍ତି ଯୋଉଟାକି ପରମିସିବଲ ନୁହଁ ତାଙ୍କ ଲାଇସେନ୍ସ ଅନୁସାରେ ତା ଦ୍ଵାରା ବିଭିନ୍ନ ମାଛ ଯୋଉଟାକି ଷ୍ଟାଣ୍ଡାର୍ଡ ସାଇଜ୍ ଆଟେଣ୍ଡ କରିବାକୁ ଧରା ପଡ଼ିକି ମରିଯାଉଛନ୍ତି ସେଇ କ୍ଷତିଟା ସେ ମତ୍ସ୍ୟଜୀବୀ ଭାଇମାନଙ୍କର ହେଉଛି ଯୋଉଟାକି ଆମେ ତାଙ୍କୁ ବାରମ୍ବାର ବୁଝାଉଛୁ ଆମେ ଭାବୁଛୁ ସେ ସେଇ ଜିନିଷଟା ପୁଣି ଯେତେବେଳେ ବୁଝିପାରିବେ ସେ ସେଇ ଜିନିଷଗୁଡାକ ତାଙ୍କ ନିଜ ଭିତରେ ବନ୍ଦ କରିବାକୁ ପ୍ରଚେଷ୍ଟା କରିବେ ଏବେ ବି କିଛି ମତ୍ସ୍ୟଜୀବୀ ସୋସାଇଟି ଆସୁଛନ୍ତି ଯେଉଁମାନେ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରି ସେଟା ବନ୍ଦ କରିବାକୁ ଚାହୁଁଛନ୍ତି ଚିଲିକାରେ ଅବୈଧ ଭାବରେ ଜିରୋ ନେଟ୍ ଦ୍ଵାରା ଚାଲିଛି ମାଛ ଧରା ଫଳରେ ଚିଲିକାରେ ମାଛ ସଂଖ୍ୟା କମୁଛି ଯାହାଦ୍ୱାରା ଅନେକ ମତ୍ସ୍ୟଜୀବୀ ଜୀବିକା ହରାଇବାର ଆଶଙ୍କା ଦେଖାଦେଲାଣି ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ ଓ ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍